ସେ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। କ'ଣ ସେ ମନ୍ତବ୍ୟଟି ରହିଥିଲା? ମନ୍ତବ୍ୟଟି ରହିଥିଲା, ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହିଦେଇଥିଲି। କ'ଣ ସେଟା, କ'ଣ କହିଥିଲେ ପୁରା ଶବ୍ଦଟି? କହିପାରିବିନି। ଏବଂ ଆଜି ନା, କ୍ଷମା ପ୍ରାର୍ଥନା କଲେ। ନା, ଶବ୍ଦଟି ତ ଏଇଆ ଥିଲା, ଓ ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ, ଏମିତି କହିଦେଇଥିଲି। ଭାବପ୍ରବଣତା ବଶତଃ। ସେତେବେଳେ ପରିସ୍ଥିତି ବହୁତ ଜଟିଳ ଥିଲା, କାରଣ ସବୁ କଳାକାରମାନେ ଫଟୋ ଉଠେ ପାଇଁ ଘେରୁଥିଲେ, ଆପଣ ମିଡ଼ିଆ ବନ୍ଧୁମାନେ ସବୁ ଏମିତି ହେଉଥିଲେ, ଭାବପ୍ରବଣତାରେ କହିଦେଇଥିଲି। କିଭଳି ପଶ୍ଚାତାପ କଲେ ଆଜି? ଏବଂ ଆଜି ବହୁତ ପଶ୍ଚାତାପ କଲେ। ବହୁତ ପଶ୍ଚାତାପ କଲେ, ବହୁତ ପଶ୍ଚାତାପ। ମୁଁ ସେଥିପାଇଁ କ୍ଷମା ମାଗିବାକୁ ଆସିଲି। ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ କ'ଣ ମାଗିଲେ? ଦର୍ଶକ ବନ୍ଧୁମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେ ଭଲ ପାଇବା ଦିଅନ୍ତୁ। ମୁଁ ସେ ପ୍ରକାର ମଣିଷ ନୁହଁ। ମୁଁ ମଣିଷକୁ ଭଲ ପାଏ। ଜଗନ୍ନାଥ ହେଉଛି ପ୍ରାଣ ଠାକୁର, ତେଣୁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରି ଗଲି। କ'ଣ ଯୋଉ ସେ ମନ୍ତବ୍ୟ ଜଗନ୍ନାଥଙ୍କ ଆପଣ ନିକଟରେ ଦଉଛନ୍ତି, କ'ଣ କ୍ଷମା ପ୍ରାର୍ଥନା? ହେ ପ୍ରଭୁ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ଯେଉଁ ଭୁଲ କରିଛି, ମୁଁ ଆଜି 400 କୋଟି, 450 କୋଟି ଓଡ଼ିଆଙ୍କ ମନରେ ଆଘାତ ଦେଇଛି, ସେଥିରୁ ମୋତେ କ୍ଷମା କରିଦିଅନ୍ତୁ। ଆଉ ସେମାନଙ୍କ ପାଖରେ ବି ହାତ ଯୋଡ଼ି କ୍ଷମା କରୁଛି, ସେମାନେ ମୋତେ ଏ ଅଭିଯୋଗ ହଉଛି, ଆପଣଙ୍କୁ କିଏ କହିଥିଲା ଏଭଳି କହିବାକୁ? କେହି ଅଭିଯୋଗ ନୁହେଁ, ଅଭିଯୋଗ ନୁହେଁ। ମୁଁ ଯେତେବେଳେ ମୋ ଦର୍ଶକ ବନ୍ଧୁମାନଙ୍କର ତାଡ଼ନା ଶୁଣି ମୋ ନିଜ ମନ ଭିତରେ ଆନ୍ଦୋଳିତ କଲା, ମୋର ପ୍ରାୟ ଭୁଲ ଏଇ ହେଇଯାଇଛି। ମନ୍ତବ୍ୟ କହିବାକୁ ଆପଣଙ୍କୁ କିଏ କହିଥିଲା? ମନ୍ତବ୍ୟ କେହି କେତେ ଦୂର ସମୀଚୀନ ବୋଲି ଆପଣ ଏଭଳି ମନ୍ତବ୍ୟ କେତେ ଗ୍ରହଣୀୟ? ଜଗନ୍ନାଥଙ୍କ ଇଚ୍ଛା, ମୋତେ ସେଇ ଜଗନ୍ନାଥ ନେଇ ଆସିଛନ୍ତି, ତୁ ଆ, ମୋତେ ଦର୍ଶନ କର, ମୋ ପାଖରେ କ୍ଷମା ମାଗ, ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗ। ଆଜି ଠିକ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ସିଂହଦ୍ୱାର ପ୍ରବେଶ ଦେଇ କଲେ ଆପଣ ଏବଂ ଯାଉଥିଲେ। କିଭଳି ଭାବେ ଏକଦମ ସୁନ୍ଦର ପତିତ ପାବନ ସୁନ୍ଦର ଦର୍ଶନ କଲି। ୟା କିଛି ଦିନ ପୂର୍ବରୁ ମୁଁ ଆସିଥିଲି, ବହୁତ ସୁନ୍ଦର ଦର୍ଶନ କଲି, ତାଙ୍କ ଆଶୀର୍ବାଦ ମୁଁ ନେଇକି ଆଜି ଆସିଲି। ଯୋଉ କ୍ଷମା ପ୍ରାର୍ଥନା ମହାପ୍ରଭୁ ଶୁଣିଲେ? ନିଶ୍ଚୟ ଶୁଣିବେନି କାହିଁକି? ଯେ କୁହାଯାଉଛି, ଆପଣ ଯୋଉ ସିଂହଦ୍ୱାର ଥାନା ଗଲେ କିଛି ପ୍ରୋଟେକ୍ସନ ପାଇଁ, କାରଣ ବିରୋଧ ମଧ୍ୟ ଆପଣଙ୍କୁ ଏଠି ହେଇଥାନ୍ତା। ଜଣେ ବନ୍ଧୁ ଅଛନ୍ତି, ମୋର ଜଣେ ବନ୍ଧୁ ଅଛନ୍ତି, ସେ ବନ୍ଧୁଙ୍କୁ ଦେଖା କଲି ମୁଁ କେମିତି କିଛି ଦିନ କଣ୍ଟେ ତଳେ ଗୋଟେ ଏଫଆଇଆର ମଧ୍ୟ ଆପଣଙ୍କ ନାଁରେ କରାଯାଇଥିଲା। ହଁ, ହେଇଥିଲା, କରିଥିଲେ। ଏଇ ଦର୍ଶକ ଯୋଉମାନେ ଜଗନ୍ନାଥ ପ୍ରେମୀମାନେ, ତାଙ୍କ ମନରେ ଆଘାତ ହେଇଥିଲା, ସେମାନେ କରିଥିଲେ। ଆଜି ଆପଣ କେବଳ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ହବନି, ସମସ୍ତଙ୍କୁ, ଜନସାଧାରଣଙ୍କୁ କ୍ଷମା ମାଗିଲେ। କାରଣକୁ ବାରମ୍ବାର କ୍ଷମା ମାଗୁଛି, ହାତ ଯୋଡ଼ି କ୍ଷମା ଏ ମାଗୁଛି। ଭୁଲ କେବେ ବି ହବ ଏ ଭୁଲ କେବେ କେମିତି ହବ? ଏବଂ ଏଭଳି ଯିଏ ମନ୍ତବ୍ୟ ଦଉଛି, ସିଏ ମଧ୍ୟ କ୍ଷାନ୍ତ ହବା ମତେ ଦରକାର। କ୍ଷାନ୍ତ ହବା ଦରକାର। କିଏ ସେ? ଜଗତର ଠାକୁର, ବିଶ୍ୱର ଜଗତର ସେ ଠାକୁର, ତାକୁ କିଏ ଏମିତି କଥା କହେ? ଭୁଲ ବଶତଃ। ପ୍ରାଣର ଦେବତା ପ୍ରାଣର ହେଉଛନ୍ତି ଜଗନ୍ନାଥ। ଓଡ଼ିଆର ଆରାଧ୍ୟ ଆରେ ଦେବତା ଓ ହେଉଛନ୍ତି ବାବା ବାବା, ଶ୍ରୀ ସେ ଜଗନ୍ନାଥ। ସେ କଥାଟା ମୋ ଠାରୁ କାହିଁ ବେଶୀ ଜାଣିନି ଆଜ୍ଞା। ମୁଁ ହୁଏତ ମୋ ଜାଣିବାରେ କହିଦେଇଛି, ସେଥିପାଇଁ।